21 ଜୁନ ବିଶ୍ୱ ଯୋଗ ଦିବସ ରୂପେ ପାଳନ କରାଯାଏ। ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନରେ ଭୁଲ ଖାଦ୍ୟପେୟ ଏବଂ ଖରାପ ଜୀବନଶୈଳୀ ଯୋଗୁଁ ସ୍ୱାସ୍ଥ୍ୟ ପ୍ରତି ଆମେ ଯତ୍ନଶୀଳ ହୋଇପାରୁନାହୁଁ। ଫଳରେ ବିଭିନ୍ନ ରୋଗର ଆଶଙ୍କା ବୃଦ୍ଧି ପାଉଛି। ବର୍ତ୍ତମାନର ସମୟ ବିଶ୍ୱ କରୋନା ମହାମାରୀ କବଳରେ କବଳିତ। କରୋନାର ଆକ୍ରମଣ ରୋଗର ପ୍ରତିରୋଧକ ଶକ୍ତି ଉପରେ ନିର୍ଭର କରେ। ଏପରି କ୍ଷେତ୍ରରେ ଆମ ଶରୀରକୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଯୋଗର ଖୁବ୍ ଆବଶ୍ୟକତା ରହିଛି। ଯୋଗ ଦ୍ୱାରା ମାନସିକ ଶାନ୍ତି ମିଳିବା ସହିତ ଶାରୀରିକ ସୁସ୍ଥତା ମଧ୍ୟ ପ୍ରାପ୍ତି ହୋଇଥାଏ। ଯୋଗ ଏକ ପ୍ରାଚୀନ ଭାରତୀୟ ପଦ୍ଧତି ଅଟେ, ଯାହା ଶରୀର, ମନ ଓ ଆତ୍ମାକୁ ଏକତ୍ରିତ ଶାନ୍ତି ପ୍ରଦାନ କରିବାରେ ସହାୟକ ହୋଇଥାଏ। ତେଣୁ ନୀତିଦିନର ଖାଦ୍ୟପାନୀୟ ସହ ଯୋଗର ଆବଶ୍ୟକତା ରହିଛି। ଯୋଗ ଶରୀରକୁ ସୁସ୍ଥ ରଖିଥାଏ, କିନ୍ତୁ ଯୋଗ କରିବା ସମୟରେ କେତେକ ଭୁଲ ଶରୀରକୁ କ୍ଷତି ମଧ୍ୟ ପହଞ୍ଚାଇଥାଏ। ତେଣୁ ଯୋଗକୁ ସଠିକ୍ ଭାବରେ ନୀତି ନିୟମ ସହ କରାଯିବା ଉଚିତ। ଯୋଗ କରିବା ପୂର୍ବରୁ ଓ ପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହ ସଠିକ୍ ଯୋଗ ପ୍ରଣାଳୀ ଅବଲମ୍ବନ କରିବା ପାଇଁ ଯୋଗଗୁରୁଙ୍କ ସହାୟତା ନେବା ଜରୁରୀ। ଯୋଗ ଦ୍ୱାରା ଆମର ହେଉଥିବା ଲାଭ ଗୁଡ଼ିକ ଉପରେ ମୋର ଛୋଟିଆ କବିତାଟିଏ। ଜୀବନକୁ ଯଦି ଉପଭୋଗ କରିବ ତେବେ କର ଯୋଗ। ଜୀବନରୁ ସର୍ବଦା ଦୂରେଇବ ରୋଗ ବୈରାଗ। ଯୋଗରେ ଧ୍ୟାନ ଦେବ, ସଠିକ୍ ରୂପେ ଏହା କରିବ। ଶରୀରରେ ତେଜ ବଢ଼ିବ, ମନ ପ୍ରଫୁଲ୍ଲିତ ରହିବ, ସ୍ମରଣ ଶକ୍ତି ବୃଦ୍ଧି ହେବ, ମାନସିକ ଶାନ୍ତି ମିଳିବ, ଆଳସ୍ୟ ଦୂର ହୋଇବ, ଜୀବନ ଦୀର୍ଘାୟୁ ହେବ, ରୋଗ ଦୂରେଇ ଯିବ, ସୁସ୍ଥ ଶରୀର ପାଇବ, କାର୍ଯ୍ୟରେ ଉଲ୍ଲସିତ ରହିବ, କର୍ମେ ସଫଳ ବଢ଼ିବ। ଖାଦ୍ୟପେୟ ସହ ଯୋଗରେ ମନ ଦେବ, ଏ ସର୍ବ ଲାଭ ନିଶ୍ଚୟ ପାଇବ। ତେଣୁ ଯୋଗ ଉପରେ ଗୁରୁତ୍ୱକୁ ସମସ୍ତେ ଉପଲବ୍ଧି କରିପାରିଥିବେ ବୋଲି ମୋର ଆଶା। ତେଣୁ ଖାଦ୍ୟପାନୀୟ ସହ ଯୋଗକୁ ଗୁରୁତ୍ୱ ଦେଇ ଯୋଗକୁ ନୈତିକ ଜୀବନ ସହିତ ସାମିଲ ସମସ୍ତେ କରିବାକୁ ମୋର ଅନୁରୋଧ। ଧନ୍ୟବାଦ।